اسمك؟ نعيم. ବର୍ତ୍ତମାନ ଆପଣ କ'ଣ କହିବେ ଏଇ ଯୋଉ ବର୍ତ୍ତମାନ ସୁଇସାଇଡ୍ କରିଛ ଏଇ ପାଣି ଭିତରେ କେତେ କଷ୍ଟ ନାହିଁ ଖେଳିକି ପଳେଇବ ନାହିଁ ନାହିଁ ଧରିକି ରହିବ ନହେଲେ ଦେଖନ୍ତୁ ଚାଲନ୍ତୁ ଭିଡ଼ିଓରେ ଦେଖିବା କେମିତି ସେ ସୁଇସାଇଡ୍ କରୁଛି ଡରୁଛି ନା ପ୍ରଥମେ ସିନ୍ ଅଛି ନା ଡରୁଛି କରିବା ପାଣିରେ ବୁଡ଼େଇ ମାରିବ ନା ନା ରୁହ ସାର୍ କହିଲେ ସେ ଏଇଠି ଲେନ୍ସ ଲଗାଇଲେ ପଡ଼ିଯିବ ରୁହ ସର୍ଟ ଫିଲ୍ମ କେଉଁଠି ହଁ
ପାଖରେ ଯାଇଛି ଆଖିରେ ଲୁହା ପୁଣି ଫାଟିଦେ। ଦେଖ ତ ଆମ ହିରୋଇନ ଏଠି ହେୟାର ଷ୍ଟାଇଲ ଦେଖ। ଏଲା ରବି, ଏଲା ରବି ଆମର କଷ୍ଟ ମାନେ ତାକୁ ଛାଡି କୁଆଡେ ଯିବ ସେ କହୁଛି। ହଁ ଆମର ସୁଟିଂ ଚାଲିଛି, ଦେଖନ୍ତୁ ହିରୋଇନ ଆମର ମେକଅପ୍ ଏଠି ଚାଲିଛି, ହେୟାର ଷ୍ଟାଇଲ ତାର ଚୁଟିରେ ସେଗୁଡ଼ା ଲଗା ହେଉଛି କୁକୁଡ଼ା ପର।
Please.